ସଳିତା ହେଇ ମୁଁ ଚଳିବି ଆଜି ଏ ଅମାବାସ୍ୟାର ଅନ୍ଧାରରେ। ସତ୍ୟ ହୋଇ ନିଜକୁ ଖୋଜିବି ଆଜି ଏ ମିଛ କଳକି ସଂସାରରେ। ଯେତେ ଥାଉ କଷ୍ଟ, ଯେତେ ଥାଉ ପଥ ଦୂର, ଯେତେ ଥାଉ କଷ୍ଟ, ଯେତେ ଥାଉ ପଥ ଦୂର, ସାହସ ହୋଇ ମାଡ଼ିବି ମୁଁ ମୋ ଲହୁ ଲହଡ଼ିର ଗର୍ଜନରେ। ଏ ଅଜଣା ମାୟାବିନୀ ସହରେ ପ୍ରତିବିନ୍ଦୁ ଯାଏ ହଁ ଲଢ଼ିବି ମୁଁ ମିଥ୍ୟା ଆଉ ଅହଙ୍କାରର ଶେଷ ପରାଜୟ ଯାଏ। କହିବାର ଉଦ୍ଦେଶ୍ୟ, ଜୀବନରେ ଯେତେ ଦୁଃଖ ଆସୁ, ଝଡ଼ ଆସୁ, ସବୁ ଆପଣେଇ ସତ୍ୟ ପଥରେ, ଧର୍ମ ପଥରେ ଚାଲିବା ପାଇଁ ସବୁବେଳେ ଆମମାନଙ୍କୁ ଏ ଦୀପାବଳି ସୂଚାଇ ଦେଇଥାଏ। ନମସ୍କାର, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ମିଠା କଥା ଚ୍ୟାନେଲରେ। ଆଜି ପୁଣି ଆପଣମାନଙ୍କ ପାଇଁ ଅତି ସୁନ୍ଦର କବିତାଟା ଆମେ ନେଇ ଆସିଛୁ। ପ୍ରୟାସ ମଧ୍ୟ କରିଛୁ କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁବା ପାଇଁ। ତାହେଲେ ଆସନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିଦେଉଛି ସେ ଅତି ସୁନ୍ଦର କବିତାଟିକୁ। ହେ ସମୟ, ତୁମ ମୂଳେ ଥିଲା ଏକ ଗଙ୍ଗଶିଉଳିର ଫୁଲ। ତୁମ ପାଇଁ ମୁଁ ଏଠି ଲଜ୍ଜିତ, ଉପହାସିତ, ସତ୍ୟଠୁ ପରାଜିତ। ତଥାପି ମନେ ବାନ୍ଧି ଆଶା, ସ୍ୱପ୍ନେ ଭରି ଭରସା, ବାଘ ମାମୁଁ ସାଥେ ହେଲି ସଂଘାତ। ସେଇ ସୁଲୁସୁଲିଆ ପବନେ କେତେ ଅଙ୍କୁରିତ ତୁମ ମିଠା ସ୍ମୃତିର ଚୁମ୍ବନ। ହେ ସମୟ, ତୁମ ମୂଳେ ଥିଲା ଏକ ଗଙ୍ଗଶିଉଳିର ଫୁଲ। ଧିମା ଧିମା ସ୍ପନ୍ଦନେ, ସୀମାହୀନ ଗଗନେ ମୁଁ ଖେଳୁଥିଲି ଅସୁମରି ଆଶାରେ ଲିପ୍ତ ସପନ। ଜାଣି ମୁଁ ନଥିଲି ତୁମ ଏ ସମୟର ସନ୍ଧିକୁ ବେଗି ବେଗି ମାଡ଼ି ଆସୁଥାଏ ନେଇ ଆଉ ଏକ କଳଙ୍କିତ କାହାଣୀର ସୁରୁଜ। ହେ ସମୟ, ତୁମ ମୂଳେ ଥିଲା ଗଙ୍ଗଶିଉଳିର ଫୁଲ, ଗଙ୍ଗଶିଉଳିର ଫୁଲ। ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ କବିତାଟି ନିଶ୍ଚିତ ରୂପରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିଥିବ। ଯଦି ଆପଣମାନଙ୍କୁ କବିତାଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ରୂପେ ଆପଣମାନେ ଆମକୁ କମେଣ୍ଟ କରି ଜଣାଇବେ। ନମସ୍କାର, ମିଠା କଥା ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଶୁଭେଚ୍ଛା। ପରିବେଶ ପ୍ରଦୂଷଣ ନ ହେବା ପାଇଁ ଆତସବାଜିଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।